ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସକାଳର ବ୍ରେକଫାଷ୍ଟରେ ମୁଁ ବନେଇଛି ପାସ୍ତା ଆଣ୍ଡ ତାକୁ ଖାଇସାରିଲା ପରେ ଲଞ୍ଚରେ ବନାଉଛି ଭେଣ୍ଡି ମସଲା। ଏଠି ବସେଇଛି ବାଇଗଣ ଆଉ ଏଇଟା ହେଉଛି ମସୁର ଡାଲି। ଆପଣମାନଙ୍କୁ ଭଲ କି ନାହିଁ, ନିହାତି କମେଣ୍ଟ କରିବେ। ଆଜି ଲୋନିର ଦେହଟା ନା ବହୁତ ଖରାପ ହେଇଯାଇଥିଲା। ଦେଖୁନାହାନ୍ତି, ସେ କେମିତି ଥକାରେ ପଡ଼ିଛି। ସେଥିଲାଗି ମୁଁ ତାକୁ ଟିକେ ଘଷା ମୋଡ଼ା କରିଦେଉଥିଲି। ସେ ସିନା ମଣିଷ ନୁହେଁ, କହିପାରୁନି, ହେଲେ ଦେଖୁନାହାନ୍ତି, ସେ କେମିତି ଆଖି ବି ଖୋଲି ପାରୁନି, ଏତେ ଦେହ ତାର ଖରାପ। ଆଜି ବହୁତ ଦିନ ପରେ ମୋ ପାଖକୁ ମେଲ୍ ଦ୍ୱାରା ଗୋଟେ ପାର୍ସଲ ଆସିଥିଲା। ଏଇଥିରେ ଥିଲା ରୁଦ୍ରାକ୍ଷ, ଯେଉଁଟାକି ଅନଲାଇନ୍ ଆପ୍ଲାଏ କରିଥିଲା ଆଉ ଆଜି ହିଁ ଆସି ପହଞ୍ଚିଲା। ଏଇଟା ପୁରା ଫ୍ରିରେ ହିଁ ମିଳିଯାଇଥିଲା। ସତରେ ବେଳେବେଳେ ମନରେ ବହୁତ ସାରା ଦୁଃଖ ରଖି ମୁହଁରେ ଟିକେ ହସ ଫୁଟେଇବାକୁ ପଡ଼ିଥାଏ। ସେମିତି କିଛି ଭୁଲ କରିବା ପୂର୍ବରୁ 100 ଥର ଭାବିବା ଦରକାର, ଯେଉଁଟାକି ମୁଁ କରିନି ଆଉ ତା ପାଇଁ ନା ମୁଁ ବହୁତ ଗିଲ୍ଟି ଫିଲ୍ କରୁଛି। ତ ଏକା ଜାଗାରେ ବସି ମନ ଶାନ୍ତି କଲି। ଏବେ ଘରକୁ ଫେରୁଛି। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching. God bless you.